ଜେନେରାଲ ମିଶ୍ରୀ ଆମେ ଉଭୟ ଯାଇଥିଲୁ ଆମେ ବାହାରେ ମତେ ତ ବହୁତ ଆନନ୍ଦ ଆସିଲା ବାହାରେ ମୋର ବହୁତ ପୁରୁଣା ବନ୍ଧୁ ଦେଖା ହେଲେ ବହୁତ ଗୁରୁଜନ ମାନେ ଦେଖା ହେଲେ ଆମକୁ ପରାମର୍ଶ ଦେବା ପାଇଁ ବି ଲୋକ ଦେଖା ହେଲେ ଗୋଟେ ପିଢୁଟର କଥା ବି ସାମ୍ନାକୁ ଆସିଲା କିନ୍ତୁ ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ମାନେ ବିଜୁ ଜନତା ଦଳ ବାଲା ହାଇକୋର୍ଟ ଯାଇନାହାନ୍ତି ଗଲେନି କଣ ପାଇଁ ତାଙ୍କ ଇଚ୍ଛା କୋଉ ଜାଗାକୁ ଯିବେ ନ ଯିବେ କାହାର ଆଶୀର୍ବାଦ ନ ନେବେ ନା ତାଙ୍କ ଇଚ୍ଛା କିନ୍ତୁ ହାଇକୋର୍ଟ ମାନେ ଡିଷ୍ଟ୍ରିକ୍ଟ ବାର୍କୁ ଯିବା କେବଳ ଲୋକଙ୍କ ଆଶୀର୍ବାଦ ନେବାର ଥିଲା ପ୍ରସଙ୍ଗ ଥିଲା ଏ ଅଞ୍ଚଳ ପ୍ରତିମୁଖ ସମ୍ବଲପୁରକୁ ରାଜ୍ୟ ସରକାର ଅଣଦେଖା କରୁଛି ପଶ୍ଚିମାଞ୍ଚଳକୁ ରାଜ୍ୟ ସରକାର ଅଣଦେଖା କରୁଛି ଏ ଅଞ୍ଚଳର ଯେତିକି ଭାଗ ଅଛି ଡବ୍ଲ୍ୟୁଡିସି ହେଡକ୍ୱାର୍ଟର କାହିଁକି ଭୁବନେଶ୍ୱରରେ ହବ କେହି ନା କେହି ତ ଉତ୍ତର ଦେବ ନା ଏଇଟା ତ ପ୍ରସଙ୍ଗ ଏଇଠି ଓଡ଼ିଶାର ଓପନ୍ ୟୁନିଭର୍ସିଟିର କେନ୍ଦ୍ର ସମ୍ବଲପୁର ଓପନ୍ ୟୁନିଭର୍ସିଟି ନାକ୍ ଆପ୍ରୁଭାଲର ଆପ୍ଲିକେସନ୍ ବି କରିପାରୁ କଣ ପାଇଁ ଶିକ୍ଷକ ନାହାନ୍ତି ପ୍ରାଧ୍ୟାପକ ନାହାନ୍ତି କିଏ ନିଯୁକ୍ତି କରିବ ଜିଏମ୍ ୟୁନିଭର୍ସିଟିରେ ପର୍ଯ୍ୟାପ୍ତ ଶିକ୍ଷକ ଅଛନ୍ତି କି ସମ୍ବଲପୁର ୟୁନିଭର୍ସିଟିରେ ପର୍ଯ୍ୟାପ୍ତ ଶିକ୍ଷକ ଅଛନ୍ତି କି ଓଡ଼ିଶାର ମେଟ୍ରିକୁଲେସନ୍ର ପର୍ଯ୍ୟନ୍ତରୁ 50% ପିଲା ପାଠ ଛାଡି ଦେଉଛନ୍ତି ଏଗୁଡ଼ିକ ପ୍ରସଙ୍ଗ ଓଡ଼ିଶାରେ ହସ୍ପିଟାଲରେ ଡାକ୍ତର ନାହାନ୍ତି ମୁଁ ଏ ଭିତରେ ପୁରା ଇଏ ଲୋକସଭା ନିର୍ବାଚନ ମଣ୍ଡଳୀର ପୁରା ପିଏସ୍ସି ସିଏସ୍ସି ଲେବୁଲକୁ ଜନ ଆଶୀର୍ବାଦ ନେବା ପାଇଁ ଯାଇଛି ମୁଁ ସବୁଠି ପଚାରିଛି ଭାଷଣ ଦେବା ପୂର୍ବରୁ ପଚାରିଛି ଯେ ଏଇ ପିଏସ୍ସିରେ ଏଇ ସିଏସ୍ସିରେ ଯେତିକି ଡକ୍ଟର ରହିବା କଥା ଅଛନ୍ତି କି ମୋତେ ଗୋଟିଏ ବି ପିଏସ୍ସି ସିଏସ୍ସିରୁ ଏ ଅଞ୍ଚଳରେ ସନ୍ତୋଷଜନକ ଉତ୍ତର ମିଳିନାହିଁ ଯେ ଏଇଠି ଡକ୍ଟରମାନେ ପର୍ଯ୍ୟାପ୍ତ ଅଛନ୍ତି ଏଗୁଡ଼ିକ ପ୍ରସଙ୍ଗ ଶାସକ ଦଳ ତରଫରୁ ଏଗୁଡ଼ାକର ଉତ୍ତର କିଛି ନଥିଲା ହଁ ଗାଳିମନ୍ଦ ବହୁତ କରିଛନ୍ତି ବିବେକ କହିଛନ୍ତି ଆପଣମାନଙ୍କ ଆଗରେ ସେସବୁ କରିଛନ୍ତି ବହୁତ ବିଲୋ ବେଲ୍ଟ ଯାହାକୁ କୁହାଯାଏ ସେ ତାଙ୍କ ସଂସ୍କାର ସେଥିରେ ସେ ତାଙ୍କୁ ତାଙ୍କ ବିବେକ ଆପଣମାନଙ୍କ ଆଗରେ ମୁଁ ସବୁ ଛାଡ଼ୁଛି କିନ୍ତୁ ଗାଡି ଚଳିବ ଗାଡି କହିଲେ ଚଳିବ ଠିକ୍ ଅଛି ତୁମେ ତମ ଡଙ୍ଗର କହିବ ଲୋକ ହେଲେ ବିଚାର କରିବେ କିନ୍ତୁ ପିଇବା ପାଣି ଡାକ୍ତର ଶିକ୍ଷକ ଦାଦନ ଏଗୁଡ଼ିକ ପ୍ରସଙ୍ଗ ଏଇଠି ହାଇକୋର୍ଟ ବେଞ୍ଚ ଏଇଠି ହନୁମାନ ଜୟନ୍ତୀରେ ଗତ ବର୍ଷ